ହ୍ୟାଲୋ ପ୍ରିୟ ସାତରଙ୍ଗଣ, ମୁଁ ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ମୁଁ ବାସୁଦେବ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ପୁସ୍ତକର ଗୋଟିଏ ବିଷୟ ଶୁଖିଲା ପତ୍ରର କଥା। କ'ଣ ପଢ଼ିବା କି ପିଲାଇ, ତୁମେ ଏଠାରେ ଲକ୍ଷ୍ୟ କଲ, ଏଠାରେ ଆମେ କ'ଣ ପଢ଼ିବା, ଶୁଖିଲା ପତ୍ରର କଥା, ଯାହାକୁ କି ଲେଖିଛନ୍ତି ନନ୍ଦକିଶୋର ସିଂ। କିଏ ଲେଖିଛନ୍ତି ପିଲାଇ, ଏଠାରେ ଲକ୍ଷ୍ୟ କଲ, ନନ୍ଦକିଶୋର ସିଂ ଲେଖିଛନ୍ତି। ଶୁଖିଲା ପତ୍ର କହିଲେ ତୁମେ ବୁଝିପାରୁଛ, ଶୁଖିଲା ପତ୍ର ଆମର କ'ଣ ଉପକାରରେ ଆସେ ତୁମେ ଜାଣିଛ। ଚାଲ ପ୍ରଥମେ ତ ଆମେ ଲେଖକଙ୍କ ପରିଚୟ ବିଷୟରେ ଜାଣିନେବା, ତାପରେ ଆମେ ଶୁଖିଲା ପତ୍ରର କଥା ବିଷୟରେ ଆମେ ପଢ଼ିବା। ଏଠି ଲେଖକ କିଏ, ଶ୍ରୀ ନନ୍ଦ କିଶୋର ସିଂ, ଯିଏକି ଜନ୍ମ ହୋଇଥିଲେ 1942 ମେ ମାସ 15 ତାରିଖରେ। କେବେ ଜନ୍ମ ହୋଇଥିଲେ ସେ? 1942 ମେ ମାସ 15 ତାରିଖରେ। ତାଙ୍କର ରଚନା ମାଧ୍ୟମରେ ମଧ୍ୟରେ ନାଟକ, ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘର ଛଡ଼ାର କାହାଣୀ, ଶିଶୁ ସାହିତ୍ୟ, ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା ପ୍ରଭୃତି ତାଙ୍କର ପ୍ରଧାନ। ଏଇଟା ହେଲା କ'ଣ, ଲେଖକ ପରିଚୟ। ଲେଖକ କାହାକୁ କୁହାଯାଏ, ଯିଏକି ଗଳ୍ପ, କବିତା, କାବ୍ୟ, କବିତା ଗୁଡ଼ାକ ମଧ୍ୟ ଲେଖନ୍ତି, ଉପନ୍ୟାସ ଗୁଡ଼ାକ ଲେଖନ୍ତି, ଗଳ୍ପ ଗୁଡ଼ାକ ମଧ୍ୟ ଲେଖନ୍ତି। ଏଇଟା ଗୋଟିଏ ଗଳ୍ପ, ଗଳ୍ପ କହିଲେ କ'ଣ, କାହାଣୀ, ତାଙ୍କୁ ହିଁ କୁହାଯାଏ ଲେଖକ ବା ଗାଳ୍ପିକ ମଧ୍ୟ କୁହାଯାଏ। ତୁମେ ବଡ଼ ହେଲେ ଜାଣିବ ଗାଳ୍ପିକ କାହାକୁ କୁହାଯାଏ, ଲେଖକ କାହାକୁ କୁହାଯାଏ, କବି କାହାକୁ କୁହାଯାଏ, ଏହିସବୁ ତୁମେ ବଡ଼ କ୍ଲାସ୍ ଯେତେବେଳେ ପଢ଼ିବ ତୁମେ ଜାଣିବ। ଚାଲ ଆମେ ଶୁଖିଲା ପତ୍ରର କଥା ଆମେ ପଢ଼ିନେବା। ଶୁଖିଲା ପତ୍ର ତୁମେ ବୁଝିପାରୁଛ, ଶୁଖିଲା ପତ୍ର ଆମର କି ଉପକାରରେ ଆସେ ତୁମେ କମେଣ୍ଟ ସେକ୍ସନ୍ରେ ମୋତେ ଜଣାଇଲ। ପ୍ରଥମେ ଦେଖିବା କିଏ କିଏ ଜାଣିଛ, କି କି ଉପକାରରେ ଆସେ, ତୁମ ବାବାଙ୍କ ମୋବାଇଲରେ କିମ୍ବା ଯାହା ମୋବାଇଲରେ ବି ତୁମେ ଦେଖୁଛ ତାହେଲେ ତୁମେ ଜଣାଅ। ଆଉ ଆପଣମାନେ ବି ଯଦି ଦେଖୁଛନ୍ତି, ପ୍ୟାରେଣ୍ଟସ୍ ଦେଖୁଛନ୍ତି, ତାହେଲେ ପିଲାଙ୍କୁ ପଚାରନ୍ତୁ ଯେ ଶୁଖିଲା ପତ୍ର କି କି ଉପକାରରେ ଆସିଥାଏ ବା ପତ୍ର କି ଉପକାରରେ ଆସିଥାଏ, କାହାର ଉପକାରରେ ଆସିଥାଏ। ଆଉ କମେଣ୍ଟ ସେକ୍ସନ୍ରେ ଆପଣ ମଧ୍ୟ ମୋତେ ଜଣାନ୍ତୁ। ଏତିକି ହିଁ ମୋର ଆପଣଙ୍କୁ ବିନତି। ଚାଲନ୍ତୁ ଆମେ ପ୍ରଥମେ ପଢ଼ିନେବା। ପୂର୍ବକାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ପୂର୍ବକାଳରେ, ପୂର୍ବକାଳରେ କହିଲେ କ'ଣ, ଆଗକାଳରେ କ'ଣ ହେଉଥିଲା ଯେ ଶିଷ୍ୟମାନେ, ଯେଉଁ ପିଲାମାନେ କ'ଣ କରୁଥିଲେ, ତୁମେ ଯେପରି ଏବେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛ, ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛ, ହଷ୍ଟେଲକୁ ପାଠ ପଢ଼ିବା ପାଇଁ ଯାଉଛ, ସେତେବେଳେ କ'ଣ ହେଉଥିଲା ଯେ ଗୁରୁଙ୍କ ଆଶ୍ରମରେ ରହିକିନା ସେମାନେ ବେଦ, ଉପନିଷଦ ଆଦି ସବୁ ପାଠ କରୁଥିଲେ। ବେଦ, ଉପନିଷଦ, ମହାଭାରତ, ଆଉ କ'ଣ କ'ଣ, ଋଗ୍ବେଦ, ଯଦୁର୍ବେଦ, ଏଇଗୁଡ଼ାକ ବେଦ, ଉପନିଷଦ ଗୁଡ଼ାକ ସେମାନେ ପଢ଼ୁଥିଲେ। କିଏ, ତମେ ଯେପରି ଏବେ ହଷ୍ଟେଲକୁ ଯାଉଛ ପାଠ ପଢ଼ିବା ପାଇଁ, ସେମାନେ ସେହିପରି ଗୁରୁକୁଳକୁ, ଜଙ୍ଗଲକୁ ପାଠ ପଢ଼ିବା ପାଇଁ ଯାଉଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରୁଥିଲେ। ସମିଧ କହିଲେ କ'ଣ, କାଠ, ହୋମ କାଠକୁ ସମିଧ ବୋଲି କୁହାଯାଏ। ସେମାନେ ଶାସ୍ତ୍ର ଅଧ୍ୟୟନ ବା ପାଠ ପଢ଼ିବା ସହିତ ସେମାନେ କି କାମ ଆଉ କରୁଥିଲେ, ଯେ ହୋମ ପାଇଁ ହୋମ କାଠ ସଂଗ୍ରହ କରୁଥିଲେ ସମିଧ। ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ ସେମାନେ କରୁଥିଲେ। ଯେ ଆଶ୍ରମରେ ଗାଈ ଗୋରୁ ଯେଉଁ ଥିଲା ସେ ଗାଈ ଗୋରୁକୁ ମଧ୍ୟ ଚରାଉଥିଲେ। ତୁମେ ଯେପରି ତୁମ ବିଦ୍ୟାଳୟରେ ସଫା ଟିକେ କର ବୋଲି କୁହନ୍ତି କି ନାହିଁ, ଆଜିକାଲି ତ ସେମିତି କହୁନାହାନ୍ତି। ଆମେ ଯେତେବେଳେ ପଢ଼ୁଥିଲୁ ମଧ୍ୟ ଆମକୁ ସଫା କର, ଘାସ ସଫା କର, ଘାସ ବାଛ, ଏଇଟା ରୁଅ, ସେଇଟା ରୁଅ ବୋଲି କହୁଥିଲେ ବିଦ୍ୟାଳୟରେ ମଧ୍ୟ। ଆଜିକାଲି ତ କହୁନଥିବେ ସେଇଟା, ସେତେବେଳେ ସେ ଯେଉଁ ପୂର୍ବକାଳ କଥା ଏଇଟା ମୁଁ କହୁଛି ଏବେ, ଯେ ଆଶ୍ରମରେ ଗାଈ ଗୋରୁଙ୍କୁ ମଧ୍ୟ ନେଇକିନା ପାଖରେ ଯେଉଁ ନିକଟବର୍ତ୍ତୀ କହିଲେ ପାଖରେ ଯେଉଁ ଜଙ୍ଗଲ ଅଛି ସେଇଠି ସେମାନେ ଚରେଇକି ଆଣୁଥିଲେ। ଆଉ ଆଶ୍ରମରେ ଯେତେ ଲୋକମାନେ ବି ରହୁଥିଲେ, ବାଳକମାନେ ବି ରହୁଥିଲେ, ତାଙ୍କ ପାଇଁ ସେମାନେ ଜଙ୍ଗଲର ଫଳମୂଳ ସଂଗ୍ରହ କରୁଥିଲେ। ବୁଝିପାରୁଛ ନା ନାହିଁ, ଏହାକୁ କୁହାଯାଇ କ'ଣ, ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଏହାକୁ ହିଁ କୁହାଯାଉଥିଲା କ'ଣ, ଗୁରୁକୁଳ ଶିକ୍ଷା। ଆଜି ଆଉ ସେ ଗୁରୁକୁଳ ଶିକ୍ଷା ନାହିଁ। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ତାଙ୍କର ଯେତେବେଳେ ପାଠପଢ଼ାଟି ସରିଯାଉଥିଲା, ଶେଷ ହୋଇଯାଉଥିଲା, ଗୁରୁଙ୍କୁ ସେମାନେ କିଛି ଦକ୍ଷିଣା ଦେଉଥିଲେ। ଦେବା କଥା ନା ନାହିଁ, ତୁମେ କୋଚିଂ ପଢ଼ି ଯାଉଛ ବା ଟ୍ୟୁସନ୍ ପଢ଼ି ଯାଉଛ, ତୁମେ ପଇସା ଦିଅ କି ନାହିଁ, ସେହିପରି ସେଇଟା ହେଲା ଗୁରୁ ଦକ୍ଷିଣା ବୋଲି କୁହାଯାଏ। କିନ୍ତୁ ଆଜିକାଲି ତ ଅଧିକା ପଇସା ନେଉଛନ୍ତି, ଅଧିକା ରେଟ୍ରେ ମଧ୍ୟ ନେଉଛନ୍ତି ପଇସା, କିନ୍ତୁ ସେତେବେଳେ କିଛି ସୁନା ରୂପା କିଏ ଦେଇଦେଲା, କିଏ ଟଙ୍କା କ'ଣ ସିଏ ଦେଇଦେଲା, ଏହିପରି ଦେଉଥିଲେ। ସେ ସମୟର କଥା ମୁଁ କହୁଛି ତୁମକୁ, ସେତେବେଳେ ମଧ୍ୟ ଗୁରୁ ଦକ୍ଷିଣା ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ସେହିପରି ଗୋଟେ ଗୁରୁକୁଳରେ ଦୁଇ ଜଣ ଶିଷ୍ୟ ପାଠ ପଢ଼ୁଥିଲେ। ଜଣଙ୍କର ନାମ ଥିଲା ଶିଶିର ଓ ଅନ୍ୟ ଜଣଙ୍କର ନାମ ଥିଲା ତୁଷାର। ଜଣଙ୍କର ନାମ ଥିଲା କ'ଣ, ଶିଶିର, ଆଉ ଅନ୍ୟ ଜଣଙ୍କର ନାମ ଥିଲା କ'ଣ କି ପିଲାଏ କହିଲ ଦେଖି, ତୁଷାର ନାମ ଥିଲା। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା।
ସେହି ସମୟରେ କ'ଣ ହେଲା, ତାଙ୍କର ଗୁରୁକୁଳ ଶିକ୍ଷା ସମାପନ ହେଲା ବା ଶେଷ ହୋଇଗଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ, ସାକ୍ଷାତ କଲେ ଭେଟ ହେଲେ। ଯେ ସେମାନେ ଘରକୁ ଯିବା ପୂର୍ବରୁ ସେମାନେ ଗୁରୁଙ୍କ ସହିତ ଦେଖା ହେବେ ନା ନାହିଁ, କହିକିନା ଯିବେ କି ନାହିଁ, ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ସେମାନେ ଗୁରୁ ଦକ୍ଷିଣା ଦେବୁ ବୋଲି ତାଙ୍କ ଶିକ୍ଷକଙ୍କୁ ବା ଗୁରୁଙ୍କୁ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନେ ଯେଉଁପରି କଥା ବା ଯେଉଁପରି କଥା କହୁଥିଲେ ବା ଯେଉଁପରି ଅଭିଳାଷ ତାଙ୍କର ଜଣାଇଲେ, ଗୁରୁ ଖୁସି ହୋଇଗଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ସେ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଯେ ଗୁରୁ କହିଲେ, ତୁମ ପାଖରୁ ମୁଁ କିଛି ବି ଟଙ୍କା ନେବିନି। ତାଙ୍କର ଯେଉଁ ବ୍ୟବହାର ଥିଲା, ତାଙ୍କର ଯେଉଁ ଚାଲିଚଳନ ଥିଲା, ସେଥିପ୍ରତି ଗୁରୁ ତାଙ୍କର ସନ୍ତୁଷ୍ଟ ଥିଲେ ବା ତାଙ୍କଠୁ ପଇସା ନେବା ପାଇଁ ସେମାନେ ମନା କରିଦେଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ପିଲାଡ଼ିଆ ଲୋକ, ଆପଣ ଯେମିତି ହେଲେ ବି ନେବେ, କିଛି ନା କିଛି ହେଲେ ବି ନେବେ ବୋଲିକିନା ତାଙ୍କ ସେ ଗୁରୁଙ୍କୁ ସେ ବାଧ୍ୟ କଲେ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ସେମାନେ କ'ଣ କହିଲେ, ଆମେ ତୁମକୁ ଗୁରୁ ଦକ୍ଷିଣା ନ ଦେଇକିନା ଏଠୁ ବିଦାୟ ନେବୁ କିପରି ବୋଲିକିନା ତାଙ୍କ ଗୁରୁଙ୍କୁ ସେ କହିଲେ। ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ, ଆପଣ କିଛି ନା କିଛି ହେଲେ ନିଅନ୍ତୁ ଆମଠୁ, ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ଆପଣଙ୍କୁ ଦେବା ପାଇଁ ଆମେ ରାଜି, ବା ଆପଣ କିଛି ନା କିଛି ଆମଠୁ ନିଅନ୍ତୁ ବୋଲିକିନା ସେ କହିଲେ। ଆଉ ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ, ବା ତାଙ୍କ ଦୁଇ ଜଣଙ୍କ କଥାକୁ ସେ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ପାଇଁ ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। ସେ କ'ଣ କହିଲେ ପିଲାଏ, ଏଠାରେ ଲକ୍ଷ୍ୟ କର, ଠିକ୍ ଅଛି, ତୁମେମାନେ ଯଦି ମୋତେ ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛ ବା ଆଗ୍ରହୀ ଅଛ, ତେବେ ମୋତେ କିଛି ଶୁଖିଲା ପତ୍ର ଆଣିକି ଦିଅ। ପୁଣି ସେଇଥିରେ କଣ୍ଡିସନ ଅଛି, ସର୍ତ୍ତ ଅଛି, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ସେ କ'ଣ କଣ୍ଡିସନ ସେଥିରେ ଲଗେଇଦେଲେ ବା କ'ଣ ସର୍ତ୍ତ ଲଗେଇଦେଲେ ସେଠାରେ, ଯେ ଏମିତି ପତ୍ର ତୁମେ ଆଣିବ ଯାହାକି କାହାର ଦରକାରରେ ବା କାହାର କାମରେ ଆସୁନଥିବ। ତୁମେ ଏହିପରି ଶୁଖିଲା ପତ୍ର ଆଣିବ ଯାହାକି କାହାରିର କାମରେ ଆସୁନଥିବ, ସେହିପରି ମୋତେ ଶୁଖିଲା ପତ୍ର ଆଣିଦେବ ବୋଲିକି ସେ କହିଲେ। ଗୁରୁଙ୍କ ମୁହଁରୁ ଏ କଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ବିସ୍ମିତ କହିଲେ କ'ଣ, କାବା ହେଇଗଲେ, ଯେ ଗୁରୁଙ୍କୁ ଏହିପରି କଥା ବା ଗୁରୁଙ୍କ ଠାରୁ ଏହିପରି କଥା ଶୁଣିକିନା ସେ ଦୁହେଁ କାବା ହେଇଗଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାପର୍ଯ୍ୟ କ'ଣ ହୋଇପାରେ। ସେମାନେ କ'ଣ ବୋଲି ଚିନ୍ତା କଲେ, ଯେ ଗୁରୁ ଟଙ୍କା ସୁନା ନ ମାଗିକିନା ଏ ସାମାନ୍ୟ ଶୁଖିଲା ପତ୍ର ମାଗିବାର ତାପର୍ଯ୍ୟ କ'ଣ, କାରଣ କ'ଣ ବୋଲିକିନା ସେମାନେ ଭାବିଲେ। ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ଗୁରୁଙ୍କ ଆଜ୍ଞା ଆଜିକାଲି ପିଲା ତ ପାଳନ କରୁଥିବେ କି ନାହିଁ ମୁଁ ଜାଣିନାହିଁ, କରୁନଥିବେ ବିଶେଷ, କେତେ ପିଲା ଅଛନ୍ତି କରନ୍ତି କିନ୍ତୁ କେତେ ପିଲା କରନ୍ତି ନାହିଁ। କିନ୍ତୁ ସେତେବେଳେ ଯେଉଁ ଶିଷ୍ୟଗୁଡ଼ାକ ଥିଲେ ସେମାନେ ଗୁରୁଙ୍କୁ ବା ଗୁରୁଙ୍କ ଯେଉଁ କଥା ଦେବେ ବା ଗୁରୁଙ୍କ ଆଦେଶ ଅକ୍ଷରେ ଅକ୍ଷରେ ସେମାନେ ପାଳନ କରୁଥିଲେ, ତାଙ୍କର ପରମ କର୍ତ୍ତବ୍ୟ ତାହା। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରି ପଡ଼ିଲେ। ଅଦରକାରୀ କହିଲେ ଯାହାକି ଯେଉଁ ପତ୍ର କି କାହାରିର କାମରେ, କାହାରି କାମରେ ନ ଆସୁଥିବା ପରି ପତ୍ର ସେମାନେ ଖୋଜିବା ପାଇଁ ବାହାରି ପଡ଼ିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଆମ୍ବ ତୋଟା କହିଲେ ଆମ୍ବ ପୁରେଇ, ଆମ୍ବ ପୁରୀ ତମେ କୁହ, ବୁଝିପାରୁଛ ନା ନାହିଁ, କେତେ ଗୁଡ଼ିଏ ଅନେକ ଗୁଡ଼ିଏ ଆମ୍ବ ଗଛକୁ ଆମ୍ବ ତୋଟା ବୋଲି କୁହାଯାଏ। ଆଉ ସେହିପରି ଆମ୍ବ ତୋଟାରେ ସେମାନେ ଗୋଟିଏ ପହଞ୍ଚିଲେ, ଦେଖିଲେ ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ସେମାନେ ଦେଖିଲେ ସେ ଆମ୍ବ ବୁରେଇ ତଳେ ଯେ ଶୁଖିଲା ପତ୍ର ଗୁଡ଼ାକ ଗଦା ଗଦା ହୋଇକି ରଖାହୋଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ଶୋଇ ଆସି ସେଠାରେ ପହଞ୍ଚିଗଲା। ଯେ ସେହି ଗଦା ହୋଇଥିବା ପତ୍ରରୁ ସେମାନେ କିଛି ଧରିକିନା ଆଣିବି ବୋଇଲାକୁ କ'ଣ ହେଲା, ଯେ କିଛି ଦୂରରୁ ଧଇଁ ଶୋଇ ହେଇକିନା ଗୋଟେ ବୁଢ଼ୀଟିଏ ଦୌଡ଼ି ଆସିଲା। ଆଉ କହିଲା, ଦେଖ ପୁଅ, ମୁଁ ବହୁ କଷ୍ଟରେ ଖରକି କରି ଏହି ପତ୍ର ଗୁଡ଼ିକୁ ଠୁଳ କରିଛି। ସେ କ'ଣ କହିଲା, ଯେ ପୁଅ, ମୁଁ ଖରକା ଖରକି କରି ବହୁ କଷ୍ଟରେ ଏହି ପତ୍ର ଗୁଡ଼ାକୁ ଗଦା କରିଛି, ଏଗୁଡ଼ିକୁ ନେଇ ଜାଡ଼ କରିବି। ଜାଡ଼ କରିବି କହିଲେ କ'ଣ, ଏଗୁଡ଼ିକୁ ନେଇକି ମୁଁ ଚୁଲିରେ ଜାଳିବି ବୋଲିକିନା ସେ କହିଲା। ଖୁଦ ମୁଠେ ଯାଉ କରି ଖାଇବି, ତୁମେ ଏ ଗଦାରୁ ପତ୍ର ନିଅ ନା, ବୁଢ଼ୀ ମଣିଷ ମୁଁ ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ସେ କ'ଣ କହିଲା ବୁଢ଼ୀ, ଯେ ଏଗୁଡ଼ାକୁ ମୁଁ ନେଇକିନା ଜାଳ କରିବି, ଆଉ ଖୁଦ ମୁଠେ ଯାଉ କରି ମୁଁ ଖାଇବି। ତୁମେ ଯଦି ଏ ଗଦାରୁ ପତ୍ର ନେଇଯିବ, ମୁଁ ବୁଢ଼ୀ ଲୋକଟେ କୁଆଡ଼େ ଯିବି ବୋଲିକିନା ସେ କହିଲା। ମୁଁ ବୁଢ଼ୀ ଲୋକ ଯାଇପାରିବି ନାହିଁ, ଇଆଡ଼େ ସିଆଡ଼େ ଯାଇପାରିବି ନାହିଁ, ତେଣୁକରି ତୁମ ଏ ଗଦାରୁ ପତ୍ର ନିଅ ନାହିଁ ବୋଲି ସେ ମନା କରିଦେଲା। ବୁଝିପାରୁଛ ତ ପିଲାଇ,
ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। ବୁଢ଼ୀଠୁ ଯେତେବେଳେ ଏଇ କଥା ସେ ଶୁଣିଲେ ଯେ ସେମାନେ ଅନ୍ୟ ଆଡ଼େ ଚାଲିଲେ, ବୁଝିପାରୁଛ ନା ନାହିଁ, କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। କିଛି ଦୂର ଗଲା ପରେ ସିଏ ଦେଖିଲେ ଯେ ଗୋଟିଏ ଲୋକଟିଏ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଦେଖ ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ଏ ଶୁଖିଲା ପତ୍ରକୁ ଜାଳିକି ମୁଁ ଯେତେବେଳେ ପାଉଁଶ କରିଦେବି ସେ ଭଲ ସାରରେ ପରିଣତ ହେବ, ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ, ସେଇଥିପାଇଁ ତ ମୁଁ ଏକତ୍ର କରୁଛି ବା ଏକତ୍ର ଏ ପତ୍ରକୁ ପତ୍ରତକ ନେଉଛି ବୋଲିକିନା ସେ ଲୋକଟି କହିଲା। ବୁଝିପାରୁଛ ନା ନାହିଁ ପିଲାଇ? ପ୍ରଥମେ ତ ସେମାନେ ବୁଢ଼ୀକୁ କହିଲେ ଯେ, ବୁଢ଼ୀ କହିଲା ମୁଁ ଏହାକୁ ଜାଳି ଖୁଦ କରି କିମ୍ବା ଯାଉକୁ ମୁଁ ସିଝାଇକିନା ଖାଇବି ବୋଲି ସେ କହିଲା। ଦ୍ୱିତୀୟ ଥର କ'ଣ ଦେଖିଲେ ଯେ ଗୋଟିଏ ଲୋକ କ'ଣ କରୁଛି, ପତ୍ରକୁ ଏକାଠି କରୁଛି। ସେ ପତ୍ରକୁ ତାକୁ କ'ଣ କରିବି ବୋଲି ପଚାରିବାରୁ ସେ କ'ଣ କହିଲା ଯେ ମୁଁ ଏ ପତ୍ରକୁ ନେଇକିନା ଜାଳି ଦେଲେ ସାରର ଯଦି ଖାର ଯଦି ହେଇଯିବ ତାହେଲେ ସେ ଭଲ ସାରରେ ପରିଣତ ହେବ ବୋଲି ସେ କହିଲା। ପିଲାଇ ଦେଖୁଛ ତ ଶୁଖିଲା ପତ୍ରର ମଧ୍ୟ କେତେ ମହାନ ଗୁଣ ଅଛି। ସେହିପରି ମୋତେ କମେଣ୍ଟ ସେକ୍ସନରେ ଜଣାଇଲ ଯେ ଆହୁରି କ'ଣ କ'ଣ ଏହିପରି ମହାନ ଗୁଣ ଥିବାର ଜିନିଷ ତୁମେ ଜାଣିଛ, ଯେପରି ଧରିନିଅ ଲିମ୍ବ ଗଛ। ହଁ ନା ନାହିଁ, ଲିମ୍ବ ଗଛ ଔଷଧରେ ପରିଣତ ହୁଏ, ସେଥିରୁ ଆମେ ଲିମ୍ବ ଫୁଲ ମଧ୍ୟ ଖାଇଥାନ୍ତି, ତା'ର ଛାଲିକୁ କୌଣସି ଔଷଧୀୟରେ ମଧ୍ୟ ବ୍ୟବହାର କରାଯାଏ, ତା'ର ପବନ ବାଜିଲେ କ'ଣ ରୋଗ ଦୂରେଇ ଯାଏ ବୋଲି କୁହନ୍ତି। ମୁଁ ଶୁଣିଛି ବୁଢ଼ୀ ଗୁଡ଼ାକ ବା ବୁଢ଼ୀମାନେ କୁହନ୍ତି ଯେ ଲିମ୍ବ ଗଛର ଯଦି ପବନ ଦେହରେ ବାଜିବ ତାହେଲେ ଭଲ ଶରୀରଟି ସୁସ୍ଥ ରୁହେ ବୋଲି କୁହନ୍ତି। ଜାଣିପାରୁଛ ତ ସେହିପରି ଆଉ କେତେକ ଗଛ ମଧ୍ୟ ଥିବ ବା ଆଉ କେତେକ ଜିନିଷ ମଧ୍ୟ ଥିବ ଯାହାକି ସମସ୍ତଙ୍କର ଉପକାରରେ ଆସୁଥିବ, ବୁଝିପାରୁଛ ନା ନାହିଁ? ସବୁ ବୃକ୍ଷ ଗୁଡ଼ାକ ମଧ୍ୟ ଉପକାରରେ ଆସେ, ଆମେ ଜାଣିନାହୁଁ କେଉଁ ବୃକ୍ଷ କେଉଁ ଔଷଧ ବା ତା'ର କେଉଁ ଔଷଧୀୟ ଗୁଣ ଅଛି, କିନ୍ତୁ ସମସ୍ତ ବୃକ୍ଷ ସମସ୍ତ କିଛି ଔଷଧ କିଛି ନା କିଛି ତାଙ୍କର ଔଷଧୀୟ ଗୁଣ ରହିଛି। ତ ପିଲାଇ ଜାଣିପାରୁଛ ତ ତୁମେ କେତେ ଏହିପରି ମୂଲ୍ୟବାନ ଜିନିଷର ନାମ ଜାଣିଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ। ଏଇଠାରେ ହିଁ ଏହି ଭିଡ଼ିଓକୁ ସମାପ୍ତ କରୁ, ଆଗାମୀ ଯେଉଁ କ୍ଲାସ୍ କରିବା ସେଇଥିରେ ପୁଣି ଏଇଠୁ ଆମେ ଆରମ୍ଭ କରିବା, ବୁଝିପାରୁଛ ନା ନାହିଁ? ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ। ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ ମଧ୍ୟ କରିପାରିବ। ପାଖରେ ଯେଉଁ ଲାଲି ରଙ୍ଗର ଯେଉଁ ସବସ୍କ୍ରାଇବ ବଟନ୍ଟି ଅଛି ତାକୁ ତୁମେ ଦବାଇବ, ତା ପାଖରେ ଘଣ୍ଟି ବଟନ୍ଟି ମଧ୍ୟ ଆସି ତାକୁ ମଧ୍ୟ ଦବାଇଥାଉ, କାହିଁକିନା ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ତୁମମାନଙ୍କ ପାଖକୁ ସେ ଭିଡ଼ିଓଟି ପ୍ରଥମେ ପହଞ୍ଚିଯିବ। ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, କାହିଁକିନା ତାଙ୍କର ମଧ୍ୟ ଛୋଟ ପିଲା ଥିଲେ, ତାଙ୍କର ମଧ୍ୟ କିଛି ଉପକାର ହୋଇପାରିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ତୁମମାନେ ମୋତେ ବିଦାୟ।